ଅର୍ଥନୀତିକୁ ବିଭିନ୍ନ ଦିଗରୁ ସୁଦୃଢ଼ କରିବାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ଯୁଗାନ୍ତକାରୀ ପଦକ୍ଷେପ ନେଇଛନ୍ତି ଦେଶକୁ ଆଜି ମିଳିବାରେ ଲାଗିଛି ତା'ର ସୁଫଳ। ଗୋଟିଏ ଦେଶର ଅର୍ଥନୈତିକ ମେରୁଦଣ୍ଡ ହେଉଛି ତା'ର ଟିକସ ବ୍ୟବସ୍ଥା। ଯେଉଁ ଦେଶର ଟିକସ ବ୍ୟବସ୍ଥା ଯେତେ ସୁସଂହତ ଓ ବ୍ୟବସ୍ଥିତ ସେ ଦେଶର ଅର୍ଥନୀତି ସେତେ ସୁଦୃଢ଼। ଏହା ସହିତ ସମୟର ଆବଶ୍ୟକତାକୁ ନେଇ ମୁଦ୍ରାନୀତିରେ ସଂସ୍କାର ମଧ୍ୟ ଗୋଟିଏ ଦେଶକୁ ଅର୍ଥନୈତିକ ସୁରକ୍ଷା ଦେବାରେ ସହାୟକ ହୋଇଥାଏ। ନିଜ ପ୍ରଧାନମନ୍ତ୍ରୀତ୍ୱ ସମୟରେ ଏହି ଦୁଇଟି କ୍ଷେତ୍ରରେ ବଡ଼ ସଂସ୍କାର ଆଣି ସଫଳ ହୋଇପାରିଛନ୍ତି ନରେନ୍ଦ୍ର ମୋଦି। ২০১৬ରେ ବିମୁଦ୍ରୀକରଣ ପାଇଁ ନିଆଯାଇଥିବା ପଦକ୍ଷେପ ଏବଂ ২০১୭ରେ ଏକକ ଟିକସ ଲାଗୁ ପାଇଁ କାର୍ଯ୍ୟକାରୀ ହୋଇଥିବା GST ବ୍ୟବସ୍ଥା ଆଜି ଭାରତର ସବୁଠୁ ଫଳପ୍ରଦ ଅର୍ଥନୈତିକ ସଂସ୍କାର ବୋଲି ପ୍ରମାଣିତ ହୋଇସାରିଛି। ଏବେ ଅର୍ଥନୈତିକ ସଂସ୍କାରରେ ସଫଳତାର ଆଉ ଏକ ଫର୍ଦ୍ଦ ଯୋଡ଼ିବାକୁ ଯାଉଛି ନିକଟରେ ଘୋଷିତ ହୋଇଥିବା ସମ୍ପତ୍ତି ମୁଦ୍ରୀକରଣ ବା ନ୍ୟାସନାଲ୍ ମନିଟାଇଜେସନ୍ ପାଇପ୍ଲାଇନ୍। ନିଜର ଏକସ୍ତରୀତମ ଜନ୍ମଦିନ ପାଳନ କରୁଥିବା ନରେନ୍ଦ୍ର ମୋଦିଙ୍କୁ ସାରା ଦେଶ ଜଣାଉଛି ଶୁଭେଚ୍ଛା ଓ ଅଭିନନ୍ଦନ। ২০১৬ নভেম্বর ৮ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘୋଷଣା କରିଥିବା ବିମୁଦ୍ରୀକରଣ ନୀତି ସେତେବେଳେ ପୁରା ଭାରତବର୍ଷ ପାଇଁ ଥିଲା ଅପ୍ରତ୍ୟାଶିତ, କାରଣ ଏ ବାବଦରେ ଦେଶବାସୀଙ୍କ ପାଖରେ କୌଣସି ପୂର୍ବ ସୂଚନା ନଥିଲା। ପୁରୁଣା 500 ଏବଂ 1000 ଟଙ୍କିଆ ନୋଟ୍ ପ୍ରଚଳନ ବନ୍ଦ ହେବା ସହିତ ନୂଆ 500 ଏବଂ 2000 ଟଙ୍କିଆ କାଗଜ ମୁଦ୍ରାର ପ୍ରଚଳନ ଆରମ୍ଭ କରିବା ପଛରେ ଥିଲା ଅନେକ ମହତ୍ତ୍ୱ ଉଦ୍ଦେଶ୍ୟ। ବଜାରରେ ସେତେବେଳେ ବହୁଳ ପ୍ରଚଳିତ ଜାଲ୍ ମୁଦ୍ରା, ଆତଙ୍କବାଦ ଏବଂ ଦେଶ ବିରୋଧୀ କାର୍ଯ୍ୟ ପାଇଁ ହାଉଲା ଏବଂ ଅନ୍ୟ ବେଆଇନ ମାଧ୍ୟମ ଦେଇ କାରବାର କରାଯାଉଥିବା ଅର୍ଥ ତଥା ସମସ୍ତ ପ୍ରକାର ଅର୍ଥନୈତିକ ଅପରାଧକୁ ନିୟନ୍ତ୍ରଣ କରିବା ଉଦ୍ଦେଶ୍ୟରେ ଅଣାଯାଇଥିଲା ବିମୁଦ୍ରୀକରଣ ନୀତି। ଏହା ଥିଲା ମୋଦିଙ୍କ ଏପରି ଏକ ମାଷ୍ଟର ଷ୍ଟ୍ରୋକ୍ ଯାହାକୁ ସାମୟିକ ଅସୁବିଧା ସତ୍ତ୍ୱେ ପ୍ରାୟ ସମସ୍ତ ଭାରତୀୟ ଗ୍ରହଣ କରିନେଇଥିବା ବେଳେ ଚିରାଚରିତ ଭାବରେ ବିରୋଧ କରିବାକୁ ଆଗେଇ ଆସିଥିଲେ ତାଙ୍କ ରାଜନୈତିକ ବିରୋଧୀ। ଦେଶ ସାରା ଏହାକୁ ନେଇ ରାସ୍ତାକୁ ଓହ୍ଲାଇଥିଲେ କଂଗ୍ରେସ, କମ୍ୟୁନିଷ୍ଟ, ଆପ୍ ସମେତ ଅନ୍ୟ କେତେକ ବିରୋଧୀ ଦଳ। ଏହାକୁ ନେଇ ବିରୋଧୀଙ୍କ ରାଜନୀତି ଏପରି ସ୍ତରରେ ପହଞ୍ଚିଥିଲା ଯେ କଂଗ୍ରେସ ନେତା ରାହୁଲ ଗାନ୍ଧୀ କିପରି ସମସ୍ୟାରେ ପଡ଼ିଛନ୍ତି ତାହା ଦେଖାଇବାକୁ ଯାଇ ନିଜ କୁର୍ତ୍ତାର ଚିରା ପକେଟ୍ ସର୍ବସାଧାରଣରେ ପ୍ରଦର୍ଶନ କରିବାକୁ ଭୁଲିନଥିଲେ। ସମସ୍ତ ବିରୋଧ ସତ୍ତ୍ୱେ ଆଜି ପ୍ରମାଣିତ ହୋଇଛି ବିମୁଦ୍ରୀକରଣ କେତେ ଉପଯୋଗୀ। ଏବେ ବିମୁଦ୍ରୀକରଣ ଯୋଗୁଁ ପ୍ରତ୍ୟକ୍ଷ କର ଆଦାୟ ପରିମାଣ ବୃଦ୍ଧି ପାଇଛି, କାରଣ ଏହାଦ୍ୱାରା ଦେଶରେ କରଦାତାଙ୍କ ସଂଖ୍ୟାରେ ମଧ୍ୟ ବୃଦ୍ଧି ଘଟିଛି। ଦେଶର GDP ପାଇଁ ଏହା ଏକ ଆଶୀର୍ବାଦ ବୋଲି କୁହାଯାଇପାରେ। କେବଳ ସେତିକି ନୁହେଁ, ଦେଶରେ ପୂର୍ବରୁ ଚିନ୍ତାର କାରଣ ପାଲଟିଥିବା ଆତଙ୍କବାଦୀ କାର୍ଯ୍ୟକଳାପ ମଧ୍ୟ ଆଖିଦୃଶିଆ ଭାବରେ କମ୍ ହୋଇଛି, ଯାହା ଜାତୀୟ ସୁରକ୍ଷାକୁ ସୁନିଶ୍ଚିତ କରିପାରିଛି। ଏହା ବ୍ୟତୀତ ଆହୁରି ଅନେକ ସୁଫଳ ଦେଶକୁ ମିଳିଛି ବିମୁଦ୍ରୀକରଣରୁ। ସେହିପରି ଦେଶରେ 2017 ଜୁଲାଇ 1ରୁ କାର୍ଯ୍ୟକାରୀ ହେଉଥିବା ଏକକ ଟିକସ ବ୍ୟବସ୍ଥା ବା GST ମୋଦିଙ୍କ ଆଉ ଏକ ଯୁଗାନ୍ତକାରୀ ପଦକ୍ଷେପ। ଯଦିଓ 2000 ମସିହାରେ ଅଟଳ ବିହାରୀ ବାଜପେୟୀଙ୍କ ପ୍ରଧାନମନ୍ତ୍ରୀତ୍ୱ ସମୟରେ ପ୍ରଥମେ ଏହି ପ୍ରକାର ଟିକସ ବ୍ୟବସ୍ଥା ପ୍ରଚଳନ ପାଇଁ ପ୍ରସ୍ତାବ ରଖାଯାଇଥିଲା, ମାତ୍ର ପରବର୍ତ୍ତୀ ସରକାର ଏ ବାବଦରେ ସକାରାତ୍ମକ ପଦକ୍ଷେପ ନେଇନଥିଲେ। 2017ରେ ଏହାକୁ ନୂଆ ଆଇନ ଜରିଆରେ କ୍ରିୟାନ୍ୱୟନ କରାଇଥିଲେ ନରେନ୍ଦ୍ର ମୋଦି। ବ୍ୟବସାୟ ଭିତ୍ତିକ ସେବା ଏବଂ ଦ୍ରବ୍ୟ ଟିକସକୁ ନେଇ ପୂର୍ବରୁ ଥିବା ନାନା ଜଟିଳତା ଓ ଭିନ୍ନତାକୁ ଲୋପ କରି ସାରା ଦେଶରେ ଏକକ ଟିକସ ବ୍ୟବସ୍ଥା ପ୍ରଚଳନ କରିବା ଥିଲା ଗୁଡ୍ସ ଆଣ୍ଡ ସର୍ଭିସ୍ ଟ୍ୟାକ୍ସ ବା GSTର ମୁଖ୍ୟ ଉଦ୍ଦେଶ୍ୟ। ଏହାକୁ ମଧ୍ୟ ପ୍ରଥମେ ବିରୋଧୀ ଦଳଗୁଡ଼ିକ ବିରୋଧ କରିବା ଆରମ୍ଭ କରିଥିଲେ ଏବଂ ଅଣ BJP ଶାସିତ ରାଜ୍ୟରେ ଏହା ବିରୋଧରେ ପ୍ରସ୍ତାବ ପାରିତ ହୋଇଥିଲା। ଏପରିକି ମିଥ୍ୟା ପ୍ରଚାର ଦ୍ୱାରା ଦେଶର ବ୍ୟବସାୟୀଙ୍କ ମନରେ ଅସୁରକ୍ଷିତ ଭାବନା ସୃଷ୍ଟି କରିବାକୁ ପଛାଇ ନଥିଲେ ବିରୋଧୀ। ମାତ୍ର ନିଜର ଯୋଜନା ବାବଦରେ ସ୍ଥିର ନିଶ୍ଚିତ ଥିବା ମୋଦି ଏହାକୁ ଲାଗୁ କରିବା ଦିଗରେ ପଛଘୁଞ୍ଚା ଦେଇନଥିଲେ। ଆଜି GST ଯୋଗୁଁ ଟିକସ ଦେଣନେଣରେ ଦୁର୍ନୀତି ହଟିଛି। ପୂର୍ବ ଅପେକ୍ଷା ବ୍ୟବସାୟ ବାଣିଜ୍ୟ ଅଧିକ ସହଜ, ସରଳ ଏବଂ ସ୍ୱଚ୍ଛ ହେବା ସହିତ ଇ-କମର୍ସ ବ୍ୟବସାୟକୁ ଶକ୍ତି ମିଳିଛି। ଆହୁରି ଅନେକ ଲାଭ GSTକୁ ଏକ ଯୁଗାନ୍ତକାରୀ ପରୋକ୍ଷ ଟିକସ ବ୍ୟବସ୍ଥାରେ ପରିଣତ କରିଛି ଏବଂ ଗୋଟିଏ ରାଷ୍ଟ୍ର, ଗୋଟିଏ ଟିକସ ଏବଂ ଗୋଟିଏ ବଜାର ପରିକଳ୍ପନାକୁ ସାକାର କରିଛି। ନିକଟରେ ଦେଶର 75ତମ ସ୍ୱତନ୍ତ୍ରତା ଦିବସ ଅବସରରେ ପ୍ରଧାନମନ୍ତ୍ରୀ ଘୋଷଣା କରିଛନ୍ତି 100 ଲକ୍ଷ କୋଟି ଟଙ୍କାର PM ଗତିଶକ୍ତି ମାଷ୍ଟର ପ୍ଲାନ୍, ଯାହା ଭିତ୍ତିଭୂମି ବିକାଶ କ୍ଷେତ୍ରକୁ ଅଧିକ ଗତିଶୀଳ କରିବାରେ ସାହାଯ୍ୟ କରିବ।
ଏହାଦ୍ୱାରା ସ୍ଥାନୀୟ ଅଞ୍ଚଳର ନିର୍ମାତା ଓ ଉତ୍ପାଦକମାନଙ୍କୁ ବିଶ୍ୱ ବଜାର ସହିତ ଯୋଡ଼ିବାରେ ଅଧିକ ସହାୟକ ହୋଇପାରିବ, ଯାହା ଦେଶର ଅର୍ଥନୀତି ପାଇଁ ଏକ ବଡ଼ ସମ୍ଭାବନା। ନିକଟରେ ଘୋଷଣା ହୋଇଥିବା ନ୍ୟାସନାଲ୍ ମନିଟାଇଜେସନ୍ ପାଇପ୍ଲାଇନ୍ ବ୍ୟବସ୍ଥାରୁ ଦେଶର ଅର୍ଥନୀତିକୁ ଅଧିକ ବଳ ମିଳିବ, ଆଗକୁ ଅଧିକ ଆର୍ଥିକ ଲାଭ ପାଇବ ଦେଶ। ସେହିପରି ବିଦ୍ୟୁତ୍ ଶକ୍ତି କ୍ଷେତ୍ରରେ ସଂସ୍କାର ଆଣିବା ପାଇଁ ମିଶନ୍ ଗ୍ରିଡ୍ ବ୍ୟବସ୍ଥା ପ୍ରଚଳନ, ସମଗ୍ର ଦେଶରେ ଗୋଟିଏ ରାସନ କାର୍ଡ ଯୋଜନା ଲାଗୁ ସମଗ୍ର ଦେଶକୁ ଗୋଟିଏ ସୂତ୍ରରେ ବାନ୍ଧି ରଖିବାରେ ସହାୟକ ହୋଇପାରିଛି। ମୋଦିଙ୍କ ସଫଳ ନେତୃତ୍ୱ ଦେଶକୁ ଏହିପରି ଆହୁରି ଅନେକ ଯୋଜନା ପ୍ରଦାନ କରିଛି, ଯାହା ଭାରତର ରାଜନୈତିକ ଏକକୀକରଣର ସୂତ୍ରଧର ସର୍ଦ୍ଦାର ପଟେଲଙ୍କ ସ୍ୱପ୍ନକୁ ସାକାର କରିପାରିଛି। କାରଣ ଭାରତର ପ୍ରକୃତ ଶକ୍ତି ରହିଛି ଏହାର ଏକତାରେ, ଯାହା ମୋଦି ନିଜ କାର୍ଯ୍ୟରେ କରି ଦେଖାଇଛନ୍ତି। ଆଜି 71ତମ ଜନ୍ମଦିନରେ ସାରା ଦେଶ ମୋଦିଙ୍କୁ ଶୁଭେଚ୍ଛା ଜଣାଉଛି।